नमस्कार मंतव्य को स्वागत करुच्छी मु स्मृति लग्ना मंतव्य आज टॉपिक हेउची पुणी फेरिबो कि लॉकडाउन जदि आमे पूरा देखिबा स्ट्रेन को कोरोनार स्ट्रेन को ब्रिटेन स्ट्रेन निश्चय भाव में भयभीत करैथिला डराइथिला एवं तापर जितेबेले टीकाकरण आरंभ होइगला सेतेबेले लोकमाने आश्वस्त होइछन्ती जे कोरोनार विपद टळीगला बोली एवं रास्तारे जिबा आसिबा समयरे आपण मध्य देखिथिबे लोकमानक मन भितरे गोटे आश्वस्ति अनुभव रहिछि एवं हल्का अनुभव नैछि जो भयावहता रहिथिला कोरोना को नेकि सेथिपई अधाजन मास्क पिंधुछन्ती अधाजन पिंधुनांती जदिओ डॉक्टर बारंबार कहउछन्ती जे कोरोना वर्तमान सुधा जाय नाही ए विपद वर्तमान सुधा टळी नाही आपनको सचेतन रहिबाकु पडिबो ए बाबदरे अधिक आलोचना करबा कारण ब्रिटेन स्ट्रेन परे भारत रे दक्षिण अफ्रीका एवं ब्राजिल स्ट्रेन देखिबाकु मिलछि लॉकडाउन ओडिसा को फेरिबो कि महाराष्ट्र रो जहां सिचुएशन रहिछि ताकु नेकि अनेक प्रश्नपाची मध्य सृष्टि होईछि ए बाबदरे अधिक आलोचना पई डॉक्टर संजीव मिश्र संबलपुर भेषज विशेषज्ञ सिधासळक मो सहित जोडी होईछन्ति डॉक्टर मिश्र स्वागत करूछि आपनको अगस्त न्यूज को किभळे भाबरे देखंती कोरोना टीका आसिला परे मध्य लोकंक भितरे विपद टळी नाही बा भय टळी नाही बोली कहिबा कारण पुणि थरे नुआ स्ट्रेन समस्तंकु डराउछि जंती कि कोरोना टीका आसला परे समस्तंकर टीके आश्वस्ति हेतिला किंतु गोटे जिनस हम समस्तंकु मन रखे पडिबो जे कोरोना महामारी रो पतन ए पर्यंत हेइ नाही से पतन हेबाटा आहुरी किछि समय बाकी रहिछि जेते दिन पर आमे समस्तंकु वैक्सीनेट करिबा ता परे से वैक्सीन से जो न्यू म्यूटेशन स्ट्रेन माने आसुछि से म्यूटेशन स्ट्रेन मानक अगेंस्ट रे केते फलप्रद रहउछि से सब उपर डिपेंड करिबो जे कोरोना महामारी रो पतन केते शीघ्र होउछि तेनो एपर एबे एई आजिका समय रे कोरोना महामारी रो जो मान प्रादुर्भावटा थिला टिके कमी जाइथिले मध्य एबे बाहरी अपॉर्चुनिटी अछि से प्रादुर्भावटा बढ़ी पारे जदि आमे कोविड एप्रोप्रिएट बिहेवियर न देखैबा ताहेले एटा आहुरी रूप आगको नै पारे निश्चय ब्राजिल एवं दक्षिण अफ्रीका रो जो यात्री माने फेरिछंती सेमानक संस्पर्श रे जो माने आसुछंती सेमानक पई मध्य भय रहिछि एवं जहां कुहा जाउछि जे नुआ स्ट्रेन अधिक भयावह रहिबो एवं अधिक सांघातिक रहिबो तो वर्तमान परिस्थिति रे जो लोक माने हल्का भाव रे ग्रहण करुछंती कोरोना को जे टीका आसीगला एवं मास्क पिंधु नांती सोशल डिस्टेंसिंग मेंटेन करु नांती बारंबार हाथ सैनिटाइज करु नांती सेमानक पई आपनकर परामर्श कोन रहिबो नहीं निश्चित भाव में प्रथम ब्रिटेन स्ट्रेन आसाला तापर एवं साउथ आफ्रिका और ब्राजिलियन स्ट्रेन आसूँ से स्ट्रेन गुड़ाक जहाँ जमापड़ी से भाइरस म्यूटेशन है से नुआ स्ट्रेन मान बाहरी महाराष्ट्र जो कि केसेस ए भितर आसी विगत गोटे सप्ताह मध्य दुई दिन तक 4000 ऊपर केसेस आ केसेस मानक गोटे जिनस जहाँ लक्षण करा बहुत शीघ्र निमोनिया आड़ को पेसेंट को नहीं जाऊँच जोटा कि आगु हार्डली 100टा केसेस गोटे केस को निमोनिया को नौला एथर 4-5टा ऊपर को केसेस को से निमोनिया आड़ को नहीं जाऊँगी और बहुत शीघ्र नहीं जाऊँच जहाँफल कि रोगी मैंने बेस किसी प्रिभेन्टिव जिनस कर मैनेजमेंट पार्ट रे असुविधा होती तेणु से भली जदि तार म्यूटेशन हो तार स्प्रेड को व्यापकता को मध्य बढ़े देव एवं तार रोगर भयावहता को जहाँ भाइरलेन्स कहू आम भाइरस तार से बढ़े देव तेल एटा आम समस्त गोटे बहुत चिंतार कारण अटे एवं जो आपण कहते कि कोविड बिहेवियर जोटा मास्क जनगहली स्थान को गले मास्क पिंधा अजथार गैदरिंग जगह को नजीबा एवं हाथ को सफा रखा यह सब जिनस समस्ते न पालन करवा आगामी दिन में हुए तो आम मन को पुणी हो पारे एवं जदि है पुणी जो मानक इम्यून पावर कम रोचे एवं जो मैंने वयस्क व्यक्ति अन्य रोग से संक्रमित अच्छा से मध्यरे डेथ रो चांसेस बढ़ी जाई पारे एवं आगामी दिन में सरकार को लॉकडाउन एवं शटडाउन आड़ को मध्य चिंता करिया को पड़ी पारे जहाँ कि महाराष्ट्र रे नाइट शटडाउन आरंभ हो जाए 10 मास दीर्घ संघर्ष पर गोटे अस्वाभाविक जीवन आम समस्ते बंचुल बंचुल गोटे जगार आ गोटे जगह को जीपा मना थिला एवं गैदरिंग मना थिला वर्तमान धीरे धीरे जिते आम स्वाभाविक जीवन आड़क फेरुचु एवं सचेतनता अभाव देखा मिलूँ लोक मितर खूब हाल्का भाव में ए परिस्थित से ग्रहण करो कथ कहते नुआ स्ट्रेन अधिक भयभीत कराऊ लोक मई कारण कोरोना आक्रांत निमोनिया संक्रमित होगा देखा मिलूँ यहाद्वारा के भयावहता रोच शरीर प्रति यह क्षतिकारक जदि जड़े कोरोना आक्रांत होती क्षेत्र में निमोनिया देखा मिलूँ तेरे जीवन प्रति केपद बोली आप
ନାଇଁ ଡେଫିନେଟଲି ଯେତେ ଜଣ କୋଭିଡ଼ରେ ଫଳରେ ଯେଉଁ ଆରମ୍ଭରୁ ମଧ୍ୟ ଡେଥ୍ ହେଉଥିଲା ଯେଉଁମାନଙ୍କର ସେମାନଙ୍କର ମୁଖ୍ୟ ଅସୁବିଧା ହେଉଥିଲା ଯେ ନିମୋନିଆ ହେଉଥିଲା ଏବଂ ତା'ପରେ ପରେ ARDS ବା ଆକ୍ୟୁଟ୍ ରେସ୍ପିରେଟରି ଡିସଫଙ୍କସନ୍ ଯେଉଁ ରେସ୍ପିରେଟରି ଡିସଫଙ୍କସନ୍ଟା ହେଉଥିଲା ସେଥିପାଇଁ ହିଁ ମୁଖ୍ୟତଃ ଡେଥ୍ ହେଉଥିଲା ମଲ୍ଟି ଅର୍ଗାନ୍ ଫେଲିଅର୍ ହୋଇକରି। ତେଣୁ ସେ ଏବେ ଯେଉଁ ସେଟା 100ଟାରୁ ଗୋଟିଏ କେସ୍ରେ ନିମୋନିଆ ହେଉଥିଲା ପ୍ରାୟ ପ୍ରାୟ ଏବେ 100ଟାରୁ 5ଟା 6ଟା କେସ୍ ଯଦି ନିମୋନିଆ ହେବ ତାହେଲେ ଡେଫିନେଟଲି ଯେଉଁ ମରିବା ରେଟ୍ ଅଛି ଯେଉଁଟା ଫାଟାଲିଟି ରେଟ୍ କେସ୍ ଫାଟାଲିଟି ରେଟ୍ କୁହାଯାଏ ସେଟା ପ୍ରଥମେ ଯାହା ଥିଲା ତାଠୁ 4-5 ଗୁଣ ବଢ଼ିଯିବ। ତେଣୁ ଏଇଟା ନିହାତି ଭାବରେ ଆମ ସମସ୍ତଙ୍କ ପାଇଁ ସମାଜ ପାଇଁ ଗୋଟେ ବହୁତ ଚିନ୍ତାର କାରଣ ରହିଛି। ନିଶ୍ଚୟ ମୁଁ ଆସିବି ଆପଣଙ୍କ ପାଖକୁ। ଡକ୍ଟର ନିରଞ୍ଜନ ତ୍ରିପାଠୀ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି, ବରିଷ୍ଠ ଭେଷଜ ଚିକିତ୍ସକ ଶ୍ରୀଯୁକ୍ତ ତ୍ରିପାଠୀ, ସ୍ୱାଗତ ଆପଣଙ୍କୁ ଅର୍ଗସ୍ ନ୍ୟୁଜ୍କୁ। କିଭଳି ଭାବରେ ଦେଖୁଛନ୍ତି, ଯେତେବେଳେ ଲୋକମାନଙ୍କ ଭିତରେ ଟିକେ ଆଶ୍ୱସ୍ତି ଆସିଥିଲା, ସ୍ୱାଭାବିକତା ଆଡ଼କୁ ଜୀବନ ଫେରୁଥିଲା, ସେତେବେଳେ ପୁଣି ଥରେ ନୂଆ ଷ୍ଟ୍ରେନ୍ ଡରାଉଛି? କରୋନା ଭାଇରସ ୱୁହାନରୁ ବାହାରିଲାଣି, ସେଦିନଠାରୁ ଦେଖାଯାଉଛି ଯେ ଭାଇରସ ମାସରେ 2 ଥର ତାର ରୂପ ବଦଳଉଛି। ଏ ବର୍ଷକ ପରେ ବର୍ତ୍ତମାନ ସାଉଥ ଆଫ୍ରିକା ଆଉ ବ୍ରାଜିଲରେ ଯୋଉ ରୂପ ବଦଳେଇଲା ସେଟା ଟିକେ ଅପେକ୍ଷାକୃତ ଅତି ଉତ୍କଟ ରୂପ, ଯୋଉଟାକି ମାନେ ଅନ୍ୟ ପୁରୁଣା COVID-19 ର ଲକ୍ଷଣ ଠାରୁ ଅଲଗା। ଏଥିରେ ଏଇ ଯୋଉ ପ୍ରକାରର ଭାଇରସ ଦ୍ୱାରା ଅଧିକ ଜ୍ୱର ହଉଛି, ଯାହାର ମାତ୍ରା ସେତେବେଳେ ଅଳପ 100 ଡିଗ୍ରୀ 102 ଡିଗ୍ରୀ ଫାରେନହାଇଟ୍ ଭିତରେ ଥିଲା, ଏବେ ସେଟା 104-105 ଡିଗ୍ରୀ ଫାରେନହାଇଟ୍କୁ ଯାଉଛି। ସେତେବେଳେ ସାଙ୍ଗେ ସାଙ୍ଗେ ନିମୋନିଆ ହଉନଥିଲା, ଏବେ ଖୁବ୍ ଅଳ୍ପ ଦିନ ଭିତରେ 4-5 ଦିନ ପିରିୟଡ୍ ଭିତରେ ନିମୋନିଆ ହେଇଯାଉଛି। ଏବଂ ଏଭଳି ନିମୋନିଆ ହଉଛି ଯୋଉମାନେ କି ସାଧାରଣତଃ ଔଷଧକୁ ସହଜରେ ମାନୁନାହାନ୍ତି। ତେଣୁ ଏଭଳି ଲୋକମାନେ ସମସ୍ତେ ଯେତେବେଳେ ଡାକ୍ତରଖାନାରେ ରହିବେ, ଡାକ୍ତରଖାନାରେ ବେଡ୍ ମିଳିବ ନାହିଁ, ତେଣୁ ଲୋକମାନେ ଅତ୍ୟନ୍ତ ହଇରାଣ ହେବେ ଏବଂ ଯାହାଫଳରେ ଇଏ ଅସୁବିଧା ସୃଷ୍ଟି ହେବ। କିନ୍ତୁ ସେଥିରେ ଗୋଟେ ସୁଖର ଲାଇନ୍ ଅଛି ଯେ ବର୍ତ୍ତମାନ ଆମେ ଯୋଉ କୋଭିଡ୍ ଟୀକା ନଉଛେ, ଟୀକା ନଉଥିବା ଲୋକମାନଙ୍କର ଏଇ ଲକ୍ଷଣ ଗୁଡାକ ଯଦି ବାହାରେ, ସେ ଅପେକ୍ଷାକୃତ ସବ୍ଡ୍ୟୁଡ୍ ମାନେ ଖୁବ୍ କମ୍ ଲକ୍ଷଣ ବାହାରିବ, ସେମାନଙ୍କ ଠାରେ ନିମୋନିଆ ବାହାରି ନପାରେ, ସେମାନଙ୍କର ଜ୍ୱର ଅଧିକ ନ ହୋଇପାରେ, ଯାହାଫଳରେ ସେମାନେ ଶୀଘ୍ର ଭଲ ହେଇଯିବେ। ଶ୍ରୀଯୁକ୍ତ ତ୍ରିପାଠୀ, ଏଇ ଯୋଉ ଟୀକା କଥା କୁହାଯାଉଛି, କୋଭିସିଲ୍ଡ ବା କୋଭାକ୍ସିନ୍, ଇଏ କ'ଣ ସବୁ ଷ୍ଟ୍ରେନ୍ ପାଖରେ କାମ ଦେବ କି? ବର୍ତ୍ତମାନ ସାଧାରଣ ଲୋକଙ୍କ ମନରେ ଏ ପ୍ରଶ୍ନ ଉଠୁଛି ଯେ ଯଦି ଟୀକା ଆସିଛି ବା ଆଶ୍ୱସ୍ତି ହୋଇଛନ୍ତି ଲୋକମାନେ, ତେବେ ପ୍ରତ୍ୟେକ ନୂଆ ଷ୍ଟ୍ରେନ୍, ଆପଣ ବ୍ରିଟେନ୍ ଷ୍ଟ୍ରେନ୍ କଥା କୁହନ୍ତୁ, ଆପଣ ଆଫ୍ରିକୀୟ ଷ୍ଟ୍ରେନ୍ କଥା କୁହନ୍ତୁ ବା ବ୍ରାଜିଲ ଷ୍ଟ୍ରେନ୍ କଥା କୁହନ୍ତୁ, ଏ ଟୀକା ସମସ୍ତଙ୍କ ପାଇଁ କାମ ଦେବ? ବର୍ତ୍ତମାନ ପାଇଁ ସେମାନେ ICMR ଇଣ୍ଡିଆନ କାଉନସିଲ ଅଫ ମେଡିକାଲ ରିସର୍ଚ୍ଚ କୋଭାକ୍ସିନ୍ ଆଉ କୋଭିସିଲ୍ଡକୁ ବିଶେଷ କରି ସାଉଥ ଆଫ୍ରିକା ଷ୍ଟ୍ରେନ୍ ବିପକ୍ଷରେ କାମ କରିବାର ଗୋଟେ ରିପୋର୍ଟ ପ୍ରକାଶ ପାଇଛି ଏବଂ ଏଇ ରିପୋର୍ଟ ଖୁବ୍ ଶୀଘ୍ର ଏଇଟା ପ୍ରକାଶିତ ହେବ। ଏଇ ଯୋଉ ରିପୋର୍ଟ ଅନୁସାରେ କୋଭିସିଲ୍ଡ ଆଉ କୋଭାକ୍ସିନ୍ ଏଇ ନୂତନ ଷ୍ଟ୍ରେନ୍କୁ ଅଳ୍ପ ମାତ୍ରାରେ ପ୍ରତିରୋଧ କରିପାରୁଛି। ତେଣୁ ଏହା ମଧ୍ୟ ଗୋଟେ ବିଷୟ ଯେ ଯେତେ ସବୁ ଆମେ ଟୀକା ନଉଛେ, ଟୀକା ନେଲା ପରେ ପୂର୍ବର ଯୋଉ COVID-19 ଅଛି ସମସ୍ତଙ୍କୁ ଆମେ ରୋକିପାରୁ ନାହିଁ, କାରଣ ଟୀକା ନେଲା ପରେ ମଧ୍ୟ କେତେ ଲୋକଙ୍କୁ ପୁଣି କୋଭିଡ ହେବାର ସମ୍ଭାବନା ଦେଖାଦେଇଛି। ଯାହାଫଳରେ ଆମେ କୋଭିଡ ଟୀକା ନେଇଗଲେ ଯେ ସମ୍ପୂର୍ଣ୍ଣ ସୁସ୍ଥ ରହିବା ସେଥିରେ ସନ୍ଦେହ ପ୍ରକାଶ ପାଇଛି। ସେଇଥିପାଇଁ ସେମାନେ ଟୀକା ସହିତ ଆମର ପୂର୍ବର ନିୟମ ଗୁଡିକ ପ୍ରାକ୍ଟିସ କରିବା ପାଇଁ କହୁଛନ୍ତି ଯେ ଆମେ 6 ଫୁଟ ଦୂରତାରେ ପ୍ରତି ମଣିଷ ମଣିଷ ଭିତରେ କଥା ହେବା। କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ମୁଁ ଆଜିର କଥା କହିବି, ରାସ୍ତାରେ ଆସିଲା ବେଳେ ମଧ୍ୟ, ଅଫିସ ଆସିଲା ବେଳେ ମଧ୍ୟ ଅନେକ ଲୋକ ମାସ୍କ ପିନ୍ଧିଥିଲେ, ଅନେକ ପିନ୍ଧି ନଥିଲେ। ତ ପୂର୍ବରୁ ଯୋଉ କଟକଣା ରହିଥିଲା, ଯୋଉ ଫାଇନ୍ ଆଦାୟ ରହିଥିଲା ବା ଯୋଉ ଚେକିଂ ରହିଥିଲା, ତା ପାଇଁ ଲୋକମାନେ ନିୟମ ମାନିବାକୁ ବାଧ୍ୟ ହଉଥିଲେ, ପୁଣି ଥରେ ସେ ଚେକିଂ ଫେରିବାର ଆବଶ୍ୟକତା ଅଛି? କାରଣ କଡା ନିୟମ ନହେଲେ ବା କଠୋର ନହେଲେ ଲୋକମାନେ ସାଧାରଣତଃ ନିୟମ ମାନନ୍ତି ନାହିଁ, ଅନେକ ଜାଗାରେ ଏ ନଜିର ମଧ୍ୟ ଦେଖିବାକୁ ମିଳେ। ହଁ, ଏଇଟା ନିଶ୍ଚିତ କଥା, କିନ୍ତୁ ଆମମାନେ ସମସ୍ତେ ଇକୋନୋମିକ ସାଇଡ୍ଟାକୁ ମଧ୍ୟ ଜାଣିବା ଦରକାର। ଆମେ ବର୍ଷେ କାଳ ସେଇଭଳି ସଘନ ଚିକିତ୍ସା କରି ସମସ୍ତ ସ୍ୱାସ୍ଥ୍ୟ ବଜେଟ୍ କେବଳ କୋଭିଡରେ ଖର୍ଚ୍ଚ ହେଇଛି, ତେଣୁ ଆମେମାନେ ଯଦି ପୁଣି ସେମିତି କରିବା ତାହେଲେ ଆହୁରି ଆମେ କରଜାରେ ପଡିବା, କାରଣ ଆହୁରି ନଅଟ ପଡିବ। ପ୍ରତି ଲୋକଙ୍କ ପାଇଁ ଜଣେ ପୋଲିସ, ପ୍ରତି ଲୋକଙ୍କ ପାଇଁ ମାସ୍କ ସବୁ ମାଗଣାରେ ଦେବାର ବନ୍ଦୋବସ୍ତ, ଏମିତି ଆମେ କେତେ ଦିନ କେତେ ପ୍ରକାର କରିପାରିବା PPE କିଟ୍? ତେଣୁ ଆମେ ସେଥିପାଇଁ ଆମର ସବୁଠୁ ବଡ କଥା ହେଲା ଆମେ ନିଜେ ସତର୍କ ରହିଗଲେ ଆମେ ଭଲ ରହନ୍ତେ, ଆମ ପରିବାର ଭଲ ରହନ୍ତେ, ଆମ ସୋସାଇଟି ଭଲ ରହନ୍ତା, ସର୍ବୋପରି ଆମ ରାଜ୍ୟ ଭଲ ରହନ୍ତା। ତେଣୁ ଏଇ ସଘନ
जो सूचना आपण दउछती आपणकर ए जो चैनल माध्यम रे अर्गस चैनल माध्यम रे या विशेष उपकारी एवं सब लोक को उद्बुद्ध करू यानी मोर प्रार्थना निश्चय समस्त लोक सचेतन हबार आवश्यकता अछि। डॉक्टर संजीव मिश्र को पक्को फेरबा पई चाहि भी जेबल भाबरे रोग प्रतिरोधक शक्ति देह रे जदि वृद्धि पाउछि त निश्चित भाबरे ताहा हमको लढीबा पई कोरोना विरोध रे सहाय्य करैथाय। आमे हमर डेली लाइफ रे एमिति कोन खाद्य शैली रखिबा बा एमिति लाइफस्टाइल कोन रखिबा जहा हमको एक सुस्थ जीवन आडकु नेबो। अज्ञा सुस्थ जीवन आड़क नेवाई आमर मुख्य कार्य जोटा आमर दिनचर्या रहा कथा से सका शीघ्र खटर बाहरी आसवा कथा उठला रेगुलर व्यायाम करवा कथा कि नए प्रतिदिन अध घंटा व्यायाम बा वाक जोटा काड़िया एक्सरसाइज कहटा करवा कथा से कला सुषम खाद्य खाइबा कथा। सुषम खाद्यर मुख्य जिनस है लॉट्स ऑफ प्लेंटी ऑफ ग्रीन लिफी वेजिटेबल एवं फ्रूट्स फ्रूट्स एवं वेजिटेबल अमाउंट सफिशिएंट रहा कथा डाएट्रे अबाउट 40% पाखापाखी दिन डाएट्रे फ्रूट्स एवं वेजिटेबल अमाउंट रहा कथा। पानी सफिशिएंट पीवा कथा अराउंड 2 लिटर्स पानी पीवा कथा। जो माने किडनी रोग किंबा अन्य कोनसी रोग रे आक्रांत नाहंती से माने 2 लिटर पानी आराम पी परिबे एवं सेटा पीवा कथा। ता सांगो सांगो को जो मेंटल हेल्थ एस्पेक्ट आछि खुशी रहिबा कथा स्ट्रेस अजथारे स्ट्रेस नबा कथा नुहे एई सबु जिंसो को जदि आमे मानि कि चली परिबा ताहेले आमर इम्युनिट पावर बूस्ट अप हबो एवं आमको रोगर प्रतिरोधक शक्तिटा आमर ठीक रहिबो एवं आमे कोनसी भी रोग डॉक्टर मिश्र जहाँ को गोटे थर कोरोना साधारण रे प्रश्न अनेक बार सामना को आसी जहाँ को गोटे थर कोरोना जदि परवर्ती मुहूर्त में पुणी पाखे सिम्टम्स देखा मिले बा नुआ स्ट्रेन देखा मिले जीवन प्रति केते विपद रही नहीं जनरली जहाँ को कोरोना रोग थे हो आउ थे हमारे चांसेस बहुत कम अबाउट 1 करोड़ लोक 10 रु 12 जन को रिपीट इनफेक्शन हो नुआ स्ट्रेन रे इनफेक्शन हेले देह रोग प्रतिरोधक शक्ति जहाँ डेवलप हो प्रथम कोरोना इनफेक्शन पर किटा मात्र डेफिनेटली प्रोटेक्शन देव जहाँकि आम वैक्सीन रे आम सार कहते कि वैक्सीन नेला जदि हो आपण को कोरोना इनफेक्शन होवार से मे भी बचे नपे कि कोरोना रोग व्यापकता सीभीयरीटी को से बचाई देव जो मैंने कोरोना वैक्सीन नहीं कोरोना रोग होने डिजीजा सीरीयस है पूरा जोटा माइल्ड फर्म्रे तेणु से ही प्रकार कोरोना इनफेक्शन जदि आगर अच्छी तेल आम देह जो प्रतिरोधक शक्ति थी से डिजीज सीभीयरीटी को कमेदेव और माइल्ड फर्म्रे एवं लंग्स इनफेक्शन कथा सामना को जदि आसीबा तो कोठना कोठी जो माने कोरोना रे आक्रांत होइथिले जो मान को क्षेत्र रे परवर्ती समय रे लंग्स इनफेक्शन देखिबा को मिलथिला अनेक एमिति हेछि जे अल्प वयस लोक मानकर कोरोना रे मृत्यु एथि पई हेछि कारण तांकर लंग्स बहुत अधिक इनफेक्शियस हे जाइथिला। तो वर्तमान परिस्थिति रे केमति निजुकु सजग रखिबे बा सचेतन रखिबे नहीं लंग्स इनफेक्शन रु प्रिभेनसन करवा तार जो रास्ता से नॉर्मल इनफेक्शन रु भी प्रिभेनसन से ही समान रास्ता मास्क व्यवहार करूँ 6 फीट दूर रु कथबार्ता लगातु हाथ को प्रॉपर वे सैनिटाइज करूँ यही सब जिनसटा ही मुख्य एवं जो आप कौन बहुत यंग एज ग्रुप रिला डेथ हो तार कारण संधान अनुसंधान एपर्त चली जारी रही रिसर्च कंटिन्यू करुच्ची रिसर्च धीरे धीरे किसीटा एविडेन्स दूसरी से जिते रिसर्च आगे जीव से एविडेन्स आगे बाहर एवं लंग्स इनफेक्शन ही मुख्यतः कोविड डेथ रोटे मुख्य कारण थिला किंतु कौ मान भितर बेसी एवं कौ मान भितर कम से गोटे तमें गवेषणार विषय एवं चली गवेषणा गवेषणा कोविड रोग सरला बेलू मत लगुच गवेषणाटा आहरी चली थी और सर चलला किसी वर्ष पर ही आम जापर कि कहीं से यंग एज ग्रुप पिला भितर डेथ चान्सेसटा से बेस होता निश्चय। डॉक्टर निरंजन त्रिपाठी पाक पुणी थे फेरवा पाई चाहिए। डॉक्टर त्रिपाठी कोरोना गोटे एमती रोग एमती अजना रोग जहाँ वर्तमान सुधा स्पष्ट भाव में जना पड़ा ना यार केतोटी स्ट्रेन रही बेले बेले भयावहता खूब अधिक रही कम एज ग्रुप्र लोक मैंने कोरोन मृत्युवरण कर तो यह क्षेत्र में जिते गवेषणा चली लोक मैंने अधिक सचेतन रहा वर्तमान सबुठ बड़ आह्वान नुहे कि कारण पुणी थे जदि लॉकडाउन फेर आमर आर्थिक अवस्था प्रभावित हो सहित समाज रे आमर जीवन जापन शैली खूब अधिक प्रभावित हो पूर्व भली।
କିନ୍ତୁ ପୃଥିବୀର ଯେତେ ସବୁ ବୈଜ୍ଞାନିକ ଆଉ ସଂକ୍ରାମକ ରୋଗ ବିଶେଷଜ୍ଞ ଯୁକ୍ତରାଷ୍ଟ୍ର ଆମେରିକାରେ ହଉ, ୟୁକେରେ ହଉ, ସାଉଥ ଆଫ୍ରିକାରେ ହଉ, ବ୍ରାଜିଲରେ ହଉ, ଆମ ଦେଶରେ ହଉ, ସମସ୍ତେ ବର୍ତ୍ତମାନ ଏକମତ ଯେତେ ଶୀଘ୍ର ଆମେମାନେ କରୋନା ଭାଇରସ ଟୀକା ଦେଇପାରିବା ଯେତେ ଶୀଘ୍ର, ଆମେ ଯଦି ଭାରତର 130 କୋଟି ଲୋକଙ୍କ ଭିତରୁ 60 କୋଟି ଲୋକଙ୍କୁ 2 ମାସ ଭିତରେ ଟୀକା ଦେଇଦେବା ତାହେଲେ ଭାରତ କରୋନାକୁ ବିଜୟ କରିନେବ। ତାର କାରଣ ଅଧା ଲୋକଙ୍କୁ ଯଦି ଆମେ ଟୀକା ଦେଇଦେବା ଅଧା ଲୋକଙ୍କର ଇମ୍ୟୁନିଟି ବଢ଼ିଯିବ, ଇଭିନ୍ ଯେଉଁମାନଙ୍କର କରୋନା ହେଇଛି ସେମାନେ ଯଦି ବି ଟୀକା ନିଅନ୍ତି ତାଙ୍କର ଇମ୍ୟୁନିଟି ଆହୁରି ଟିକେ ବଢ଼ିଯିବ ବୋଲି ବର୍ତ୍ତମାନ ରିସର୍ଚ୍ଚରୁ ଜଣା ପଡ଼ିଲାଣି। ଧରନ୍ତୁ ଆଗରୁ ତାଙ୍କର 10 ଥିଲା, ଏବେ ବର୍ତ୍ତମାନ ଟୀକା ନେଇଗଲା ପରେ ସେଟା 20 ହେଇଯାଉଛି। ତେଣୁ ବର୍ତ୍ତମାନ କହିବା କଥା ଯେ ଆମେ ସମସ୍ତେ ଟୀକା ନେବା ପାଇଁ ଆମ ସରକାର ଉପରେ ବାଧ୍ୟବାଧକତା କରିବା ଏବଂ ଏହା ଗରିବ ଲୋକମାନଙ୍କୁ ମାଗଣାରେ ଦିଆଯାଉ, ଡାକ୍ତରଖାନାରେ ଦିଆଯାଉ, ମଧ୍ୟବିତ୍ତ ଆଉ ଧନିକ ଶ୍ରେଣୀର ଲୋକମାନେ ଏହା କିଣନ୍ତୁ। ଟୀକାର ମୂଲ୍ୟ 500 ଟଙ୍କା ଭିତରେ ରହୁ ଏବଂ ତାହା ହସ୍ପିଟାଲ ମାନଙ୍କରେ ଦିଆଯାଉ, ଯାହାଫଳରେ ଏମିତି ଟୀକାଦାନ ସେଣ୍ଟର ବହୁତ କରି ଖର୍ଚ୍ଚାନ୍ତ ହେବାର ଆବଶ୍ୟକତା ପଡିବ ନାହିଁ। ଲୋକମାନେ ବଜାରରୁ ଟୀକା ନେଇକରି ନିଜେ ନିଜେ ନେଇପାରିବେ, 500 ଟଙ୍କା ଭିତରେ ଏ କାମ ସରିଯିବ। ତେଣୁ ବର୍ତ୍ତମାନ ଦେଖାଗଲାଣି ଯେ କୋଭାକ୍ସିନ ଯୋଉ ଟୀକା ସେ ଗୋଟିଏ ଟୀକାରେ ମଧ୍ୟ ବହୁତ ସେଥିରେ ଆଣ୍ଟିବଡି ସୃଷ୍ଟି ହଉଛି, ଆଉ ଅନ୍ୟମାନଙ୍କର 2ଟା ଟୀକା ଦରକାର ପଡୁଛି, କିନ୍ତୁ ଆମେ 2ଟା ଟୀକା ନବା। ବର୍ତ୍ତମାନ ମଧ୍ୟବିତ୍ତ ଲୋକ ଆଉ ଧନୀ ଲୋକମାନେ 500 ଟଙ୍କା ଖର୍ଚ୍ଚ କରିବାକୁ ରାଜି ହେଇଯିବେ, ଯାହାଫଳରେ ଷ୍ଟେଟ୍ ଏକ୍ସଚେକର ଉପରେ ଏତେ ଟଙ୍କା ପଡିବ ନାହିଁ। ସେମାନେ କେବଳ ଗରିବ ଆଉ BPL ଶ୍ରେଣୀର ଲୋକମାନଙ୍କୁ ଏହି ଟୀକା ଦିଅନ୍ତୁ ଏବଂ ଦେଶର ଅଧା ଲୋକଙ୍କୁ 5 ଏପ୍ରିଲ ସୁଦ୍ଧା ଟୀକା ଦେବାର ବନ୍ଦୋବସ୍ତ କରନ୍ତୁ। ମାନେ ଡକ୍ଟର ତ୍ରିପାଠୀ, ଯୋଉ ଭ୍ୟାକ୍ସିନେସନର ପ୍ରକ୍ରିୟା ଅଛି ତାକୁ ଆହୁରି ଅଧିକ ବ୍ୟାପକ କରିବା ପାଇଁ ପଡିବ ଏବଂ ଖୁବ୍ ଜଲ୍ଦି କରିବା ପାଇଁ ପଡିବ, କାରଣ ଯଦି ନୂଆ ଷ୍ଟ୍ରେନ୍ ଲୋକଙ୍କ ପାଖରେ ପହଞ୍ଚିଯାଏ ପୁଣି ଥରେ ସ୍ଥିତି ଅଣାୟତ ହୋଇଯିବାର ଆଶଙ୍କା ରହୁଛି। ସେଇ ହେଲା ମେନ୍ କଥା, ଆପଣ ସେଇ କଥାଟା ବାରମ୍ବାର ପ୍ରଚାର କରି କହନ୍ତୁ, ନୂଆ ଷ୍ଟ୍ରେନ୍ ଚାରିଆଡେ ବ୍ୟାପିଯିବା ପୂର୍ବରୁ ଆମେ ଟୀକା ନେଇଯିବା ଭଲ। ଆମର ଯୋଉମାନଙ୍କୁ ବି ବର୍ତ୍ତମାନ ଦେଖାଯାଉଛି ବିଭିନ୍ନ ରାଜ୍ୟରେ ଟୀକାଦାନ ବହୁତ କମ ହଉଛି, ସ୍ୱାସ୍ଥ୍ୟ କର୍ମୀ ମାନେ କହୁଛନ୍ତି ଆମର ହେଇଗଲାଣି ଅଲରେଡି ଆଣ୍ଟିବଡି, ଆମର ହର୍ ଇମ୍ୟୁନିଟି ଅଛି, ଆମେ ନବୁନି। ବହୁତ ମାନେ 50% ଲୋକଙ୍କର ଟୀକା ଫେରିଯାଉଛି ବର୍ତ୍ତମାନ। ତାପରେ ଏଇ ଯୋଉ ଟୀକା ଏହାର ସର୍ଟ ଏକ୍ସପାୟରି, ଇଏ ଖୁବ୍ ଅଳ୍ପ ସମୟ ଭିତରେ ଏକ୍ସପାୟରି କରିଯିବ, ତେଣୁ ଏକ୍ସପାୟରି କରିଗଲେ ସେ ଟୀକା କାମରେ ଆସିବନି, ବହୁତ ନଷ୍ଟ ହବ। ତେଣୁ ବର୍ତ୍ତମାନ ଆମର କେମିଷ୍ଟ ମାନେ ସବୁ ସ୍ଥିର କରିଦିଅନ୍ତୁ ସରକାର ବିଭିନ୍ନ ଅଞ୍ଚଳରେ, ଯୋଉ କେମିଷ୍ଟ ମାନେ ଶୀତଳୀକରଣ ପ୍ରସେସ ବା ରେଫ୍ରିଜରେସନ ଭଲ କରିଛନ୍ତି ସେମାନଙ୍କୁ ଟୀକା ରଖିବାର ବନ୍ଦୋବସ୍ତ କରାଯାଉ ଏବଂ ଲୋକମାନେ ସେଇ ସେମାନେ ପ୍ରଚାର କରନ୍ତୁ ଏବଂ ଲୋକମାନେ ତାଙ୍କ ଠାରୁ ଆସି ଟୀକା ନିଶ୍ଚୟ। ଏବଂ ବିଫୋର ଦ୍ୟାଟ ସର୍ଟ ଏକ୍ସପାୟରି, ଏ ସମୟ ଚାଲିଯିବା ପୂର୍ବରୁ, ଡେଟ୍ ସରିଯିବା ପୂର୍ବରୁ କେତେ ବ୍ୟାପକ କରାଯାଇପାରିବ ଟୀକାକରଣ, ଇଏ ବର୍ତ୍ତମାନ ପରିସ୍ଥିତିର ସବୁଠୁ ବଡ ଆହ୍ୱାନ। ଏବଂ ଡକ୍ଟର ତ୍ରିପାଠୀ, ରୋଜଗାର କେତେ ମାତ୍ରାରେ ପ୍ରଭାବିତ ହେବ ଇଏ ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପୁଣି ଥରେ ଯଦି ଲକଡାଉନ ଫେରୁଛି, ଲୋକମାନଙ୍କୁ ଘରେ ରହିବା ପାଇଁ ପଡିବ ଏବଂ ଯେତେ ମାତ୍ରାରେ ପୂର୍ବରୁ କରୋନା ଲୋକଙ୍କୁ ଡରେଇଛି, ହଇରାଣ କରିଛି, ଲୋକଙ୍କ ଚାକିରି ଯାଇଛି ବା ରୋଜଗାର ଯାଇଛି, ବର୍ତ୍ତମାନ ପରିସ୍ଥିତିରେ ପୁଣି ଥରେ ଯଦି ଲକଡାଉନ ଫେରୁଛି, ରାଜ୍ୟରେ ଲୋକଙ୍କ ଅବସ୍ଥା କଣ ହବ? ନିଶ୍ଚିତ କଥା, ଲକଡାଉନ ହେଲେ, ସଟଡାଉନ ହେଲେ ଲୋକମାନେ ଯୋଉ ହଇରାଣ ହେଇଛନ୍ତି, ଅଙ୍ଗେ ଲିଭେଇଛନ୍ତି, ପ୍ରସୂତି ସ୍ତ୍ରୀ ଲୋକମାନଙ୍କର ପିଲା ଜନ୍ମ କରିବାରେ ଅସୁବିଧା ହେଇଛି, ହାର୍ଟ ପେସେଣ୍ଟ ମାନେ ମରିଯାଇଛନ୍ତି ଏବଂ ଅନ୍ୟାନ୍ୟ ବହୁତ କ୍ରିଟିକାଲି ଇଲ୍ ପେସେଣ୍ଟ, ସେମାନଙ୍କୁ କିଛି ଗୁରୁତ୍ୱ ନ ଦିଆଯିବାରୁ ସେମାନେ ସମସ୍ତେ ହଇରାଣ ହେଇକି ବହୁତ ଲୋକ ତା ଭିତରୁ ମରିଯାଇଛନ୍ତି। କିନ୍ତୁ କରୋନାରେ ସେଇଟା ସବୁଯାକ ଗୁରୁତ୍ୱ କରୋନାକୁ ଦିଆଯିବାରୁ ଏଇଟା ଗୋଟେ ଲଫ୍ ସାଇଡେଡ୍ ହେଇଗଲା। ତେଣୁ ଆମେ କହିବା କଥା ଯେ ବର୍ତ୍ତମାନ ଏଇଟା କିଛି ଲୋକଙ୍କୁ 50 କୋଟି ଲୋକଙ୍କୁ ଆଟଲିଷ୍ଟ କିଣିବାର ବନ୍ଦୋବସ୍ତ କରାଯାଉ, ଆଉ 50 କୋଟି ଲୋକଙ୍କୁ ସେମାନେ ମାଗଣାରେ ଦିଅନ୍ତୁ କି ଯାହା କରନ୍ତୁ, ଆଉ ବର୍ତ୍ତମାନ ସେମାନେ ତ 1 କୋଟି ଲୋକଙ୍କୁ ଏପର୍ଯ୍ୟନ୍ତ ଦେଇପାରିନାହାନ୍ତି ଓଡ଼ିଶାରେ, ତେଣୁ ବର୍ତ୍ତମାନ ଭାରତରେ 2 କୋଟି ଲୋକ ନେଇଛନ୍ତି, ଆମର 132 କୋଟି ଲୋକ, ଆହୁରି 130 କୋଟି ଲୋକ ରହିଲେଣି। ତେଣୁ ଆମେ ଟୀକା ନ ଦେଇକି ତ ଆମେ ଖାଲି ଏମିତି ପ୍ଲାନ କରୁଥିଲେ କିଛି ହବ ନାହିଁ। ତେଣୁ ଆମର ଯୋଉ ଟୀକା ଯୋଉମାନେ ତିଆରି କରୁଛନ୍ତି ତାଙ୍କୁ ଗଭର୍ଣ୍ଣମେଣ୍ଟ ଗ୍ରାଣ୍ଟ ଦିଅନ୍ତୁ ଏବଂ ସେ ଟୀକା ବାହାର କରିସାରିଲା ପରେ ମଧ୍ୟବିତ୍ତ ଲୋକ ଆଉ ଧନୀ ଲୋକମାନେ ଏହାକୁ କିଣିବାର ବନ୍ଦୋବସ୍ତ କରନ୍ତୁ। ତା ସହିତ ସାଧାରଣ ଲୋକଙ୍କ ପ୍ରଶ୍ନ ଯେ ଆମ ପାଳି କେବେ ପଡିବ, କାରଣ ଯଦି ଫେଜ୍ ୱାଇଜ୍ ଭ୍ୟାକ୍ସିନେସନ କରାଯାଉଛି, ଏପଟେ ନୂଆ ଷ୍ଟ୍ରେନ୍ ଡରଉଛି, ସାଧାରଣ ଲୋକ ଯିଏ ଗରିବ ଲୋକ, ବିଶେଷ କରି ଯେଉଁମାନେ ଉପାନ୍ତରେ ରହୁଛନ୍ତି, ସହରରେ ତ ଟୀକା ପହଞ୍ଚିଯିବ, ଉପାନ୍ତ ଅଞ୍ଚଳରେ ଲୋକଙ୍କ ପାଖରେ ଟୀକା ପହଞ୍ଚାଇବା, ବସ୍ତି ଅଞ୍ଚଳରେ, ଦୁର୍ଗମ ଅଞ୍ଚଳରେ ଲୋକଙ୍କୁ ନେଇକି ଟୀକା ଦେବା ଯେଉଁଠି ଯାତାୟାତର ସୁବିଧା ନାହିଁ, ସିଏ ବହୁତ ବଡ଼ ଏକ ଚ୍ୟାଲେଞ୍ଜ ହେବନି କି ସରକାରଙ୍କ ପାଇଁ? ଏଇଟା ନିଶ୍ଚିତ, ଏଇଟା ତ ନିଶ୍ଚିତ ସବୁଠୁ ବଡ ଚ୍ୟାଲେଞ୍ଜ, କିନ୍ତୁ ଭାରତରେ ଏଥିରେ ଅଭିଜ୍ଞତା ଅଛି,
ଆମେ ପୋଲିଓ ଟୀକାକରଣରେ ସବୁ ଅଞ୍ଚଳରେ ପହଞ୍ଚିବାର ଆମର ଅଭିଜ୍ଞତା ଅଛି। ଆମେ ପୋଲିଓ ରୋଗକୁ ଭାରତରୁ ମୁକ୍ତ କରିବା ପାଇଁ 85 ମସିହାରୁ 2005 ମସିହା ମଧ୍ୟରେ ଆମେ ପୋଲିଓକୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତ କରିପାରିଲେ ଭାରତରେ। କୋଉଠି ଏକାଳେ ସେକାଳେ ଗୋଟେ ଦିଟା ଟୀକା ଥିଲା, ସବୁ ପିଲାମାନେ ସେତେବେଳେ ପାଟିରେ ଟୀକା ନେଇଥିଲେ। ତେଣୁ ଏଇଟା କହିବା ବାହୁଲ୍ୟ ଯେ ଭାରତର ଅଭିଜ୍ଞତା ନାହିଁ, ସେଟା ମଧ୍ୟ ଶୀତଳୀକରଣ ପ୍ରୋସେସ ମାଧ୍ୟମରେ ଆସୁଥିଲା। ତେଣୁ ଭାରତରେ ଅଭିଜ୍ଞତା ଅଛି, କୋଭିସିଲ୍ଡ ଆଉ କୋଭାକ୍ସିନ୍ ଟୀକା ପାଇଁ ଏତେ ଅଧିକ ରେଫ୍ରିଜରେସନ ଦରକାର ନାହିଁ। ଭାରତରେ ଅଭିଜ୍ଞତା ଅଛି, ପଦକ୍ଷେପ ନେବାରେ ଆହୁରି ବ୍ୟାପକତା ଆଣିବାକୁ ପଡିବ, ଆହୁରି ତତ୍ପରତା ଦେଖିବାକୁ ପଡିବ। ବହୁତ ବହୁତ ଧନ୍ୟବାଦ। ପୁଣି ଫେରିବ କି ଲକଡାଉନ, ଇଏ ଯେଉଁ ପ୍ରଶ୍ନ, ଇଏ ଯେଉଁ ଆଶଙ୍କା ସମସ୍ତଙ୍କ ମନରେ ରହିଛି, ତାକୁ ନେଇକି ଆମେ ଆଲୋଚନା କରୁଥିଲୁ। ଡକ୍ଟର ସଞ୍ଜୀବ ମିଶ୍ର, ଡକ୍ଟର ନିରଞ୍ଜନ ତ୍ରିପାଠୀ ଭେଷଜ ବିଶେଷଜ୍ଞ, ଲଗାତାର ଭାବରେ ଆମେ ଆଲୋଚନା କରୁଥିଲୁ। ଏବଂ ଲୋକଙ୍କ ଭିତରେ ନୂଆ ଷ୍ଟ୍ରେନ୍କୁ ନେଇକି ଭୟ ରହିଛି ସତ, କିନ୍ତୁ ସଚେତନତାର ଅଭାବ ନ ରହୁ ଲୋକମାନେ ଯେମିତି ଗାଇଡ୍ଲାଇନ୍ ମାନୁଥିଲେ ପୂର୍ବରୁ, ହାତ ସାନିଟାଇଜ୍ କରିବା, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା, ଏସବୁ ପ୍ରତି ସଜାଗ ରହିବେ, ଯଦି ନିଶ୍ଚିତ ଭାବରେ ଆମେ କରୋନାକୁ ଜିତିପାରିବା। ସମୟ ହେଉଛି ମନ୍ତବ୍ୟକୁ ଏଠି ରଖିବା। ମୋତେ ବିଦାୟ ଦିଅନ୍ତୁ, ନମସ୍କାର।